ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଏଆର୍ଏସ୍ ନ୍ୟୁଜ୍କୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଅଛି। ଦର୍ଶକ ବନ୍ଧୁ, ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ତାହେଲେ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ ଦେଖିବା ଆଜିର ବ୍ରେକିଂ ନ୍ୟୁଜ୍। ପରିସ୍ରାରେ ରକ୍ତ ପଡ଼ିବା ଏକ ଗଭୀର ସମସ୍ୟା ହୋଇପାରେ, ଯାହାର ଅନେକ କାରଣ ମଧ୍ୟ ଥାଇପାରେ। ସମୟ ସମୟରେ ଆମର ପରିସ୍ରାକୁ ଯାଞ୍ଚ କରିବା ଉଚିତ, କାରଣ ଏହା ମଧ୍ୟ କର୍କଟ ରୋଗର ଲକ୍ଷଣ ହୋଇପାରେ। ବିଶେଷଜ୍ଞମାନେ କ'ଣ କହିଛନ୍ତି, ଚାଲନ୍ତୁ ସେ ବିଷୟରେ ଜାଣିବା। ପରିସ୍ରାରେ ହେଉଥିବା ପରିବର୍ତ୍ତନରୁ ଶରୀରର ସ୍ୱାସ୍ଥ୍ୟ ଜାଣିହେବ। ପରିସ୍ରାରେ ରଙ୍ଗ ପରିବର୍ତ୍ତନ, ପରିସ୍ରାରେ ରକ୍ତ, ପରିସ୍ରାରେ ଦୁର୍ଗନ୍ଧ କିମ୍ବା ଫେଣ ଅନେକ ରୋଗର ସୂଚକ। ସମୟ ମଧ୍ୟରେ ଏହି ଲକ୍ଷଣଗୁଡ଼ିକୁ ଚିହ୍ନଟ କରି ଏକ ବଡ଼ ସମସ୍ୟାକୁ ଏଡ଼ାଯାଇପାରିବ। ଆସନ୍ତୁ ଜାଣିବା ପରିସ୍ରାରେ ରକ୍ତସ୍ରାବ କେଉଁ ରୋଗକୁ ସୂଚାଇଥାଏ। ପରିସ୍ରାରେ ରକ୍ତସ୍ରାବ ସଂକ୍ରମଣର ଏକ ଲକ୍ଷଣ ହୋଇପାରେ। ଦୀର୍ଘକାଳୀନ ସଂକ୍ରମଣ ଯୋଗୁଁ ପରିସ୍ରାରେ ରକ୍ତସ୍ରାବ ସମସ୍ୟା ଦେଖାଦେଇଥାଏ। ପରିସ୍ରାରେ ରକ୍ତ ପଡ଼ିବା ଏକ ଗୁରୁତର ସମସ୍ୟା ହୋଇପାରେ। ଅନେକ କାରଣରୁ ରକ୍ତ ପରିସ୍ରାରେ ଦେଖାଯାଏ। ଆହୁରି ମଧ୍ୟ ଏହି ସମସ୍ୟା ଯେକୌଣସି ବୟସର ଲୋକଙ୍କଠାରେ ଦେଖାଦେଇଥାଏ। ଦର୍ଶକ ବନ୍ଧୁ, ସାଧାରଣତଃ ଲୋକମାନେ ଏହାକୁ ହାଲକା ଭାବରେ ଗ୍ରହଣ କରନ୍ତି, କିନ୍ତୁ ବେଳେବେଳେ ଏହା ଏକ ଗୁରୁତର ରୋଗକୁ ମଧ୍ୟ ସୂଚାଇଥାଏ। ଯଦି ପରିସ୍ରାରେ ରକ୍ତ ପଡ଼େ, ତେବେ ଏହା ଏକ ସତର୍କତାର ବିଷୟ, କାରଣ ଏହା ଏକ ସାଧାରଣ ସଂକ୍ରମଣ ନୁହେଁ। ବେଳେବେଳେ ଏହା କିଡନୀ ରୋଗ, କ୍ରନିକ୍ ରୋଗ, ଷ୍ଟୋନ୍ କିମ୍ବା କର୍କଟ ରୋଗର ମଧ୍ୟ ଲକ୍ଷଣ ହୋଇପାରେ। ହଁ ଦର୍ଶକ ବନ୍ଧୁ, ଏ ବିଷୟରେ ୟୁରୋଲୋଜି କିମ୍ବା ଆଣ୍ଡ୍ରୋଲୋଜି ବିଶେଷଜ୍ଞମାନେ କହିଛନ୍ତି ଯେ ଯଦି ପରିସ୍ରା ଲାଲ କିମ୍ବା ଗୋଲାପୀ ରଙ୍ଗର ଦେଖାଯାଏ, ତେବେ ଏହା ଅନେକ ଗଭୀର ରୋଗର ସଂକେତ। ଯଦି ପରିସ୍ରାର ରଙ୍ଗ ସାମାନ୍ୟ ପରିବର୍ତ୍ତନ ହୋଇଥିବାର ଦେଖାଯାଏ, ତେବେ ଏହା ଠିକ୍ ନୁହେଁ। ଆମେ ଏହାକୁ ତୁରନ୍ତ ପରୀକ୍ଷା କରିବା ଉଚିତ, ଯାହାଦ୍ୱାରା କୌଣସି ଗଭୀର ସମସ୍ୟା ଆଗରୁ ଚିହ୍ନଟ ହୋଇପାରିବ। ଦର୍ଶକ ବନ୍ଧୁ, ଡାକ୍ତରମାନେ ଆହୁରି କହିଛନ୍ତି ଯେ ପରିସ୍ରାରେ ରକ୍ତ ମଧ୍ୟ କିଡନୀ ରୋଗର ଲକ୍ଷଣ। ଯଦି ପରିସ୍ରାରେ ରକ୍ତ ପଡ଼ିବା ସହିତ ଜ୍ୱର ହୁଏ, ତେବେ ଏହା କିଛି କିଡନୀ ରୋଗର ଲକ୍ଷଣ ହୋଇପାରେ। ଏଥିସହିତ ଡାକ୍ତର ମଧ୍ୟ କହିଛନ୍ତି, ରକ୍ତସ୍ରାବ ମଧ୍ୟ ଟ୍ୟୁମର ଅର୍ଥାତ୍ କର୍କଟ ରୋଗର ଲକ୍ଷଣ ହୋଇପାରେ। ବେଳେବେଳେ ଏହା କିଡନୀରେ କର୍କଟ ରୋଗର ଲକ୍ଷଣ ହୋଇପାରେ, ଯେଉଁଥିରେ କିଡନୀରୁ ସମୟ ସମୟରେ ରକ୍ତ ବାହାରିଥାଏ, ଯାହା ଶରୀରରୁ ପରିସ୍ରା ମାଧ୍ୟମରେ ବାହାରକୁ ବାହାରିଥାଏ। ଏହା ବ୍ୟତୀତ ଡାକ୍ତରମାନେ ମଧ୍ୟ କହିଛନ୍ତି ଯେ ପରିସ୍ରା କରିବା ସମୟରେ ରୋଗୀ କୌଣସି ପ୍ରକାର ଯନ୍ତ୍ରଣା ଅନୁଭବ କରେ ନାହିଁ, କେବଳ ପରିସ୍ରାର ରକ୍ତ ଲାଲ ଦେଖାଯାଏ। ମୂତ୍ରାଶୟ ମାଂସପେଶୀର ସଂକ୍ରମଣ ମଧ୍ୟ ପରିସ୍ରାରେ ରକ୍ତ ସୃଷ୍ଟି କରିପାରେ। ମୂତ୍ରାଶୟ ଏବଂ କିଡନୀ ଶରୀରର ପରସ୍ପରର ସଂଯୁକ୍ତ ଅଂଶ। ପରିସ୍ରାରେ ରକ୍ତ ମଧ୍ୟ ବ୍ଲାଡରରେ କ୍ୟାନ୍ସର ରୋଗର ଲକ୍ଷଣ। ଡାକ୍ତର କହିଛନ୍ତି ଯେ ଏହି କର୍କଟ ରୋଗ ଏକ ସାଧାରଣ କର୍କଟ ରୋଗ, ଯାହା ପ୍ରାୟତଃ ଛୋଟ ପୁଅ ପିଲାମାନଙ୍କଠାରେ ଦେଖାଦେଇଥାଏ। ସେ କହିଛନ୍ତି ଯେ ତାଙ୍କ ନିକଟକୁ ଆସିଥିବା ରୋଗୀମାନେ ପରିସ୍ରାର ଲାଲ ରଙ୍ଗ ଦେଖିଥିଲେ, କିନ୍ତୁ ଯନ୍ତ୍ରଣା ଅନୁଭବ କରିନଥିଲେ। ଏହାପରେ ପ୍ରାଥମିକ ପରୀକ୍ଷା କରାଯାଇଥିଲା, ଯାହା ତାଙ୍କ ମୂତ୍ରାଶୟରେ କର୍କଟ କୋଷ ସୃଷ୍ଟି ହେଉଥିବାର ଜଣାପଡ଼ିଥିଲା। ଘରୋଇ ଅଞ୍ଚଳରେ ୱାର୍ଟ ରହିବା ମଧ୍ୟ କର୍କଟ ରୋଗର ଲକ୍ଷଣ। ଠିକ୍ ସମୟରେ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ, ପରିସ୍ରା ପରୀକ୍ଷା କରନ୍ତୁ। ଯଦି ଆପଣ ସୁଗାର, ମଧୁମେହ କିମ୍ବା କୋଲେଷ୍ଟ୍ରଲ ରୋଗୀ, ତେବେ ଏହି ପରୀକ୍ଷଣ ଜାରି ରଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।